ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ। ମୁଁ ବର୍ତ୍ତମାନ ସେ ଆର ଟି ଅଫିସର ଫିଲ୍ଡ ପାଖରେ ଛିଡ଼ା ହେଇଛି। ମୋ ଝିଅର ମୋର ଆମେ ଆସିଛୁ ଆଉ ବର୍ତ୍ତମାନ ଆମକୁ ଭିତରକୁ ଛାଡ଼ି ନାହାନ୍ତି। ଆମେ ବାହାରେ ୱେଟ୍ କରିଛୁ ତାର ଟେଷ୍ଟ ଦେବା ପାଇଁ। ତାର ଅଲ୍ the best ମୋ ଝିଅକୁ। ଆସିଛୁ, ତେଣୁ ମୋତେ ଏଇଠି ବସିବାକୁ ପଡ଼ୁଛି। ମୋର ଆଣ୍ଠୁ ପେନ୍ ହେଉଛି, ତେଣୁ ମୁଁ ଟିକେ ଏଇଠି ଆରାମସେ ବସିଯାଇଛି। ଯେତେବେଳେ ଗେଟ୍ ଖୋଲିବେ, ଆମକୁ ଯିବାକୁ ପଡ଼ିବ। ଦେଇକି ଆମେ ବର୍ତ୍ତମାନ ଆମର ଢେଙ୍କାନାଳ ବାଣିଜ୍ୟ ମେଳା ଦେଖିବାକୁ ଆସିଲୁ, ପଲ୍ଲୀଶ୍ରୀ ମେଳା। ମୋର ଦିନ ଯାକର ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ। ମୁଁ ସକାଳୁ ମୋ ଝିଅକୁ ନେଇକି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଯାଇଥିଲି। ସେଠାରେ ଯାହା ହଉ, ମୋ ଝିଅ ଭଲ ଭାବରେ ଗାଡ଼ି ଚଲେଇଲା। ଆମେ ସେଠୁ ଫେରି ଆମର ବାଟରେ ପଡ଼େ ଆମର ସେ ପଲ୍ଲୀଶ୍ରୀ ମେଳା। ଢେଙ୍କାନାଳ ଆମର ଲକ୍ଷ୍ମୀ ପୂଜାରେ ପଲ୍ଲୀଶ୍ରୀ ମେଳା ଗୋଟେ ପଡ଼ିଛି, ଗୋଟେ ବାଣିଜ୍ୟ ମେଳା ପଡ଼ିଛି। ଆମେ ସେଠିକୁ ବୁଲିବାକୁ ଗଲୁ। ସେଠି ବୁଲିବାକୁ ଯାଇକି ଦେଖିଲୁ, ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ଆଉ ସେଠୁ ଆପଣମାନଙ୍କୁ ଗୋଟିଏ କଥା ଏଠି କହିବି, ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଲି, ଆପଣମାନେ ଯଦି ସେଠି ସମସ୍ତେ ବୁଲିବାକୁ ଯାଆନ୍ତୁ, ଭଲ ଭଲ ଜିନିଷ ସବୁ ଅଛି। ଆପଣମାନେ ସେଠି ଗଲେ କ୍ୟାସ୍ ଟିକେ ସାଙ୍ଗରେ ଧରିକି ଯାଇଥାନ୍ତୁ। ଆପଣ ଯଦି ଚାହିଁବେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିବାକୁ, ସେଠି ଟିକେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛି। ଆମେ ତ ଦିନବେଳା ଯାଇଥିଲୁ, ସନ୍ଧ୍ୟାବେଳେ ବହୁତ ଲୋକ ଗହଳି ହେବ, ଯାହାଫଳରେ ସବୁ ସେଇଠି ନେଟୱାର୍କ ଟିକେ ପୁରା ହେଇଯିବ, ଆପଣଙ୍କର କାମ କରିବନି। ତେଣୁ ଆପଣ ସାଙ୍ଗରେ ପଇସା ଧରିକି ଯାଇଥିବେ ଆଉ ନହେଲେ ବହୁତ ଅସୁବିଧା ହେବେ। ଯେଉଁ ଜିନିଷଟି ଆଣିବାକୁ ଚାହୁଁଥିବେ, ଆପଣ ଆଣିପାରିବେନି। ଆଉ ମୁଁ ଏତିକିରେ ଆଜିର ଭିଡ଼ିଓଟି ମୋର ଏଇଠି ସାରୁଛି। ଶୁଭ ସନ୍ଧ୍ୟା।